ମନ ଛୁଟ ଦୁର୍ଘଟଣାରେ ମୃତ ଲୋପାମୁଦ୍ରା ସାହୁଙ୍କ ପରିବାରର ଅଭିଯୋଗ ଆମେ ଗରିବ ହୋଇଗଲୁ ବୋଲି ଆମର ଜୀବନ ନାହିଁ ନା ଆମର ଗୋଟିଏ ପରିବାର ନାହିଁ ବଡ଼ ଲୋକ ବୋଲି ମନରେ ନାହିଁ ସାମାନ୍ୟତମ ସହାନୁଭୂତି ପୀଡ଼ିତ ପରିବାରକୁ ସିଏମ୍ ରିଲିଫ ଫଣ୍ଡରୁ ସହାୟତା ଦାବି କଲା ବିଜେପି ମୃତକ ଓ ଗୁରୁତରଙ୍କୁ କ୍ଷତିପୂରଣ ଦାବିରେ ଏନ୍ଏଚ୍ଆର୍ସିରେ ପହଞ୍ଚିଲା ମାମଲା ପାୱାର ହାଉସ୍ ଛକରେ ଦୁର୍ଘଟଣା ସମୟରେ ଗାଡ଼ିରେ ଥିଲେ କିବିସା କାହିଁକି କମିଶନରେଟ୍ ପୋଲିସ ଦେଇଥିଲା ଭୁଲ ଗାଡ଼ି ନମ୍ବର ଟଙ୍କା ନେଇ ମୁହଁ ବନ୍ଦ ରଖିବାକୁ ଫୋନ୍ରେ ପୀଡ଼ିତ ପରିବାରକୁ ଧମକ ରେଞ୍ଜ ରୋଭର ହିଟ୍ ଆଣ୍ଡ ରନ୍ ମାମଲାରେ କେବେ ସାମ୍ନାକୁ ଆସିବ ସତ ନ୍ୟାୟ ଅପେକ୍ଷାରେ ପୀଡ଼ିତ ପରିବାର ଏବେ ବି କମିଶନରେଟ୍ ପୋଲିସର ଆକ୍ସନ୍ ସୁଟ୍ ଦୁର୍ଘଟଣା ଘଟାଇଥିବା ଗାଡ଼ିଟି ଦିବଂଗତ ମନ୍ତ୍ରୀ ନବ ଦାସଙ୍କ ପୁଅ ବିଶାଳ ଦାସଙ୍କର ହୋଇଥିବା ଚର୍ଚ୍ଚା ହେଉଛି ସେଥିପାଇଁ ପୋଲିସ ବିଶାଳଙ୍କୁ ସୁରକ୍ଷା ଦେଉଥିବା ଅଭିଯୋଗ କରିଛନ୍ତି ମୃତକଙ୍କ ପରିବାର ଆର୍ଟିଓ ତଥ୍ୟ ଅନୁସାରେ ଗାଡ଼ିଟି ଝାରସୁଗୁଡ଼ାରେ ପଞ୍ଜିକୃତ ଯେଉଁ କମ୍ପାନୀ ନାଁରେ ଗାଡ଼ିର ମାଲିକାନା ଅଛି ସମ୍ପୃକ୍ତ କମ୍ପାନୀର ନିର୍ଦ୍ଦେଶକ ଅଛନ୍ତି ବିଶାଳ ଦୁର୍ଘଟଣା ପରେ ମୃତକଙ୍କ ପରିବାର ଓ ଗୁରୁତରଙ୍କୁ ସାହାଯ୍ୟ ତ ଦୂରର କଥା ସହାନୁଭୂତି ମଧ୍ୟ ଦେଖାଇ ନାହାନ୍ତି ବିଶାଳ ପ୍ରଶ୍ନ ଉଠୁଛି ଏତେ ଧନୀ ହୋଇ ମଧ୍ୟ ବିଶାଳଙ୍କର ହୃଦୟ ଛୋଟ ହେଲା କେମିତି ଇଏ କ'ଣ ଓଡ଼ିଆ ମାନସିକତା ଦୁର୍ଘଟଣା ଦିନ ଗାଡ଼ିରେ ଥିଲେ କି ବିଶାଳ ଯଦି ବିଶାଳ ଗାଡ଼ିରେ ଥିଲେ ତେବେ ମାନବିକତା ଦେଖାଇଲେ ନାହିଁ କେମିତି ପ୍ରେସ୍ ରିଲିଜ୍ରେ କମିଶନରେଟ୍ ପୋଲିସ କାହିଁକି ଦେଇଥିଲା ଭୁଲ ଗାଡ଼ି ନମ୍ବର ଆମର ତ ରୋଜଗାର କିଛି ନାହିଁ ସେ ଝିଅ ରୋଜଗାରରେ ଆମେ ଚଳୁଥିଲୁ ପରିବାର ଟୋଟାଲ ପ୍ରତିପୋଷଣ ହଉଥିଲୁ ଆମର ଭୁଲ କ'ଣ କାହିଁ ଆମ ଭୁଲଟା ହଉଛି ଆମେ ଗରିବ ତାଙ୍କର ତାଙ୍କ ପରିବାର ତାଙ୍କ ପାଇଁ ବଡ଼ କିନ୍ତୁ ଆମ ଛୋଟ ପରିବାର ହେଲେ ନା ଆମ ହସ ଖୁସି ଆମ ପାଇଁ ବଡ଼ ଝାରସୁଗୁଡ଼ା MLA ଦୀପା ଦାସଙ୍କ ଭାଇ ଯିଏକି ସ୍ୱର୍ଗତ ନବ ଦାସଙ୍କର ପୁଅ ଯିଏ ଗାଡ଼ି ଚଳେଇକି ଭଉଣୀକୁ ମାରିଦେଲେ ପୀଡ଼ିତ ପରିବାରକୁ ତୁରନ୍ତ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରୁ 50 ଲକ୍ଷ ଟଙ୍କା ଯୋଗାଇ ଦେବାକୁ ଦାବି କରିଛି ବିଜେପି ଦୁର୍ଘଟଣା ଘଟାଇଥିବା ଗାଡ଼ିର ମାଲିକାନା ଥିବା କମ୍ପାନୀ ଏହି ଅର୍ଥ ଭରଣ କରିବାକୁ ଦାବି କରିଛନ୍ତି ବିଜେପି ମୁଖପାତ୍ର ମନୋଜ ମହାପାତ୍ର ସେ ପରିବାରକୁ ଲୋପାମୁଦ୍ରା ସାହୁଙ୍କ ପରିବାରକୁ ତୁରନ୍ତ 50 ଲକ୍ଷ ଟଙ୍କା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡରୁ ମୁଖ୍ୟମନ୍ତ୍ରୀ ଦିଅନ୍ତୁ ଏ 50 ଲକ୍ଷ ଟଙ୍କା ଶ୍ରୀଯୁକ୍ତ ବିଶାଳ ଦାସ ଏବଂ ସରୋଜ ଭୋଇ ଏ ଯେଉଁ କମ୍ପାନୀ ଆଙ୍କଠୁ ଆଦାୟ କରୁ ରାଜ୍ୟ ସରକାର କେବଳ ଡ୍ରାଇଭରକୁ ପକାଇଦେଲେ ହେବନି CCTV ଫୁଟେଜ ଆଧାରରେ ଏମାନଙ୍କୁ ମଧ୍ୟ ତତ୍କାଳ ଫୌଜଦାରୀ ମକଦ୍ଦମା ରୁଜୁ କରି ଏ 2 ଜଣଙ୍କୁ ମଧ୍ୟ ଗିରଫ କରୁ କମିଶନରେଟ୍ ପୋଲିସ ମୃତକଙ୍କ ପରିବାରକୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ଓ ଗୁରୁତରଙ୍କ ଚିକିତ୍ସା ଖର୍ଚ୍ଚ ଭରଣ ଦାବିରେ ଜାତୀୟ ମାନବାଧିକାର କମିଶନର ଦ୍ୱାରସ୍ଥ ହୋଇଛି ନ୍ୟାୟ ପାଇଁ ଲଢ଼େଇ ପରିବାର ମାମଲାରେ ପୋଲିସ କମିଶନର DGP ଓଡ଼ିଶା ଗୃହ ସଚିବଙ୍କୁ ପକ୍ଷଭୁକ୍ତ କରାଯାଇଛି ଯେ ଘଟଣାରେ ଲୋପାମୁଦ୍ରା ସାହୁଙ୍କ ପରିବାରକୁ 50 ଲକ୍ଷ ଟଙ୍କାର କ୍ଷତିପୂରଣ ଦିଆଯାଉ ଏବଂ କାହ୍ନୁଚରଣ ନାୟକ ଭଲ ହେବା ପର୍ଯ୍ୟନ୍ତ ସମସ୍ତ ଔଷଧପତ୍ରର ଖର୍ଚ୍ଚ ବହନ କରାଯାଉ ଦୁର୍ଘଟଣାକୁ 5 ଦିନ ବିତିଥିବା ବେଳେ ହାତ ବାନ୍ଧି ବସିଛି କମିଶନରେଟ୍ ପୋଲିସ ମାମଲାରେ ଶାସକ ଦଳର ନେତାଙ୍କ ଚାପରେ ପୋଲିସ ଆକ୍ସନ ନେଉନଥିବା ଅଭିଯୋଗ ହୋଇଛି ଏପଟେ ଆର୍ଥିକ ଅଭାବରୁ ଦୁର୍ଘଟଣାରେ ଗୁରୁତର ଅବସରପ୍ରାପ୍ତ CISF ଯବାନ କାହ୍ନୁଚରଣ ନାୟକଙ୍କ ଚିକିତ୍ସା ପ୍ରଭାବିତ ହୋଇଛି କେବେ ମିଳିବ ମୃତକଙ୍କ ପରିବାର ଓ ଗୁରୁତରଙ୍କୁ ସହାୟତା ଦୋଷୀଙ୍କ ବିରୁଦ୍ଧରେ କେବେ ହେବ କାର୍ଯ୍ୟାନୁଷ୍ଠାନ ବରୀରୁ ସତ୍ୟନାରାୟଣ କର ଓ ଝାରସୁଗୁଡ଼ାରୁ ରବିନାରାୟଣ ସାହୁଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।